अरे मी पुछ पुछ कौन सब कहीगल आप बुझी पाइले एग्जाम कर कौन निया जल आसले आसले देखा कहीं
ଭାଙ୍ଗି ଦେଉଛି କିନ୍ତୁ ପରିଶ୍ରମ ନ କଲେ କିଏ କ'ଣ କେବେ ବଡ଼ ଲୋକ ହେଲାଣି ନା ହେଇଯିବ ପରୀକ୍ଷା ଫରୀକ୍ଷା ହେଉଛି ଆମର ଭଲ ପାଇଁ ହେଉଛି ନା ତାପରେ ଆଉ ଗୋଟେ କଥା ମୁଁ ଯଦି ପରୀକ୍ଷା ଫରୀକ୍ଷା ନ ଦେଇକି ଭଲ ପାଠ ସାଠ ନ ପଢ଼ିଲି ଭଲ ନମ୍ବର ନ ରଖିଲି ଚାକିରି ବାକିରି ନ କଲି ଏବେ ମୁଁ ବାହା ହେବି କାହାକୁ ମୋ ମାଣ୍ଡବୀ ମୋତେ ଛାଡ଼ିଦେବ ତାପରେ ମୁଁ ମାଣ୍ଡବୀ କଳା ହେଇକି ବୁଲିବି ନା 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 ମୋତେ ପାଠ ସାଠ ପଢ଼ିବାକୁ ପଡ଼ିବ ନା ଆଉ ପାଠ ପଢ଼ିକି ଭଲ ନମ୍ବର ରଖିକି ଚାକିରି ବାକିରି କଲେ ଗୋଟେ ଭଲ ଜୀବନ ସାଥିଟା ମୋତେ ମିଳିବ ତା ସହିତ ତ ମୋ ଜୀବନ ସାରା ପାଠ ପଢ଼ିକି ଭଲ ନମ୍ବର ରଖିକି ଚାକିରି ବାକିରି କରିଦେଇକି ଭଲ ପଇସା ରୋଜଗାର କରିବି ତାପରେ ଗୋଟେ ଭଲ ବର ଦେଖି ବାହା ହେଇଛି ତା ଘରେ ତା ବାପା ମାଆଙ୍କୁ ଚାହା କରିକି ଦେବି ରୋଷେଇ କରିବି ତା ଚଉରା ମୂଳେ ଧୂପ କାଟିଦେବି ତାପରେ ପିଲା ଛୁଆ ଜନ୍ମ କରିବି କେତେ ମଜା ହବ ମୁଁ ଯାଉଛି ପରୀକ୍ଷା ପାଇଁ ରେଡ଼ି ହୁଏ ପରୀକ୍ଷା ଦେଲେ ସିନା ସ୍ୱପ୍ନ ପୁରା ହବ ମୁଁ ବି ପରୀକ୍ଷା ପାଇଁ ରେଡ଼ି ହେଉଛି ତମେ ମାନେ ବି ଗାଜୁଲୁ ଗାଜୁଲୁ ହେଇକି ପରୀକ୍ଷା ପାଇଁ ରେଡ଼ି ହୁଅ ଆଉ ଏତେ ଫେର କାଢ଼ନି ବହୁତ ଫେର କାଢ଼ିଲଣି ଧନମଣି ଗୁଣ ନିଧି ମାନେ ଯା।